ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି କି ପ୍ରାଇଭେଟ୍ ପରମାଣୁ ବିଜୁଳି ପ୍ରକଳ୍ପ। ସାଧାରଣ ଲୋକଙ୍କ ଜୀବନ ଓ ସୁରକ୍ଷାକୁ ବାଜି ଲଗାଇ କର୍ପୋରେଟ୍ ସଂସ୍ଥାକୁ ଫାଇଦା ପହଞ୍ଚାଉଛନ୍ତି କି ରାଜ୍ୟ ସରକାର। ସମ୍ପ୍ରତି ରାଜ୍ୟରେ ଏକ ଘରୋଇ କମ୍ପାନୀ ଦ୍ୱାରା 3000 ମେଗାୱାଟ୍ ବିଶିଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସାଇବା ପ୍ରସ୍ତାବକୁ ନେଇ ସୃଷ୍ଟି ହୋଇଛି ପ୍ରବଳ ରାଜନୈତିକ ହଲଚଲ। ବିଜୁ ଜନତା ଦଳ ଏହାକୁ ସିଧାସଳଖ ବିରୋଧ କରିବା ସହ ରାଜ୍ୟସାରା ବ୍ୟାପକ ଗଣ ଆନ୍ଦୋଳନର ଚେତାବନୀ ଦେଇଛି। ଆଜିର ଏହି ବିଶେଷ ରିପୋର୍ଟରେ ଆମେ ବିଶ୍ଳେଷଣ କରିବା କାହିଁକି ପରମାଣୁ ଶକ୍ତି ପ୍ରକଳ୍ପକୁ ନେଇ ଭୟଭୀତ ଓଡ଼ିଶାବାସୀ ଓ ସରପ୍ଲସ୍ ବିଜୁଳି ଥିବା ଓଡ଼ିଶାରେ ଏହି ପ୍ରକଳ୍ପର ପ୍ରକୃତ ଆବଶ୍ୟକତା କ'ଣ। ଘଟଣାର ଆରମ୍ଭ କିଛି ଦିନ ତଳେ ହୋଇଥିଲା, ଯେତେବେଳେ ଏକ ଘରୋଇ କମ୍ପାନୀର ପ୍ରତିନିଧି ଦଳ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଭେଟି ରାଜ୍ୟରେ ପରମାଣୁ ବିଜୁଳି ପ୍ରକଳ୍ପ ସ୍ଥାପନ ପାଇଁ ଆଲୋଚନା କରିଥିଲେ। ଏହା ପରେ ପରେ ବିଜୁ ଜନତା ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜେଡି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସିଧାସଳଖ ସରକାରଙ୍କ ଉପରେ ନିଶାନା ସାଧି କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଘରୋଇ କମ୍ପାନୀର ସ୍ୱାର୍ଥ ପାଇଁ ଓଡ଼ିଶାବାସୀଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ବିପଦରେ ପକାଉଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଚାଲୁଥିବା ରାଜ୍ୟ ସରକାର ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ପକାଇବାକୁ ବସିଛନ୍ତି। ପରମାଣୁ ଶକ୍ତି କେବଳ ଏକ ଶକ୍ତିର ଉତ୍ସ ନୁହେଁ, ଏହା ସହ ଯୋଡ଼ି ହୋଇ ରହିଛି ଅପୂରଣୀୟ ବିପଦ। ଲେଖାଶ୍ରୀ ସାମନ୍ତସିଂହାର ନିଜ ବକ୍ତବ୍ୟରେ ଇତିହାସର ସେହି କଳା ଅଧ୍ୟାୟଗୁଡ଼ିକୁ ମନେ ପକାଇ ଦେଇଛନ୍ତି। 1945 ମସିହାରେ ଜାପାନର ହିରୋସୀମା ଓ ନାଗାସାକି ପରମାଣୁ ଆକ୍ରମଣ, 1986ର ଚର୍ଣ୍ଣୋବିଲ ପରମାଣୁ ବିସ୍ଫୋରଣ ଏବଂ 2011 ମସିହାର ଜାପାନରେ ପରମାଣୁ ଦୁର୍ଘଟଣା, ଏହିସବୁ ଦୁର୍ଘଟଣାର ଭୟାବହତା ଆଜି ବି ମାନବ ସମାଜ ଭୋଗୁଛି। ପରମାଣୁ ଦୁର୍ଘଟଣା ଘଟିଲେ କେବଳ କର୍ପୋରେଟ୍ କମ୍ପାନୀ ବା ଅର୍ଥ ଦ୍ୱାରା ତାହା କ୍ଷତିପୂରଣ ସମ୍ଭବ ନୁହେଁ। ଓଡ଼ିଶା ଭଳି ଜୈବବିବିଧତା ଓ ସମୁଦ୍ରକୂଳିଆ ରାଜ୍ୟରେ ଏପରି ବିପଜ୍ଜନକ ପ୍ରକଳ୍ପ ବସାଇଲେ ବିକିରଣର ଭୟ ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ ମାରାତ୍ମକ ହୋଇପାରେ। ସାଧାରଣତଃ ସାରା ବିଶ୍ୱରେ ନ୍ୟୁକ୍ଲିୟର ଏନର୍ଜି ବା ପରମାଣୁ ଶକ୍ତି କେବଳ ସରକାରୀ ନିୟନ୍ତ୍ରଣରେ ଥାଏ। ଫ୍ରାନ୍ସ, ରୁଷ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ପ୍ରମୁଖ ଦେଶଗୁଡ଼ିକରେ ପରମାଣୁ ଶକ୍ତି ଜାତୀୟ ସୁରକ୍ଷା ସହ ଯୋଡ଼ାଯାଇ ସମ୍ପୂର୍ଣ୍ଣ ସରକାରୀ ମାଲିକାନାରେ ରଖାଯାଇଛି। ତେବେ ଭାରତରେ କାହିଁକି ଏହାକୁ ଘରୋଇ କମ୍ପାନୀ ହାତକୁ ଟେକି ଦିଆଯାଇଛି। ବିଜେଡି ନେତ୍ରୀ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ଡିସେମ୍ବର 2025ରେ ସଂସଦରେ ନୂଆ ଆଇନ ପାରିତ କରି ପରମାଣୁ କ୍ଷେତ୍ରରେ ପ୍ରାଇଭେଟ୍ କମ୍ପାନୀକୁ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଭାରତରେ 8.8 ଜିଗାୱାଟ୍ ସରକାରୀ ପରମାଣୁ କ୍ଷମତା ଥିବାବେଳେ ଘରୋଇ କମ୍ପାନୀ ଆଣି ଏହାକୁ 100 ଜିଗାୱାଟ୍ ବୃଦ୍ଧି କରିବା ନୀତି ଜାତୀୟ ନିରାପତ୍ତା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନା କରିବା, ଓଡ଼ିଶା ପାଇଁ କ'ଣ ଆଦୌ ପରମାଣୁ ବିଜୁଳିର ପ୍ରସଙ୍ଗ ପ୍ରାସଙ୍ଗିକ? ତଥ୍ୟ ଅନୁଯାୟୀ ଓଡ଼ିଶା ହେଉଛି ଏକ ପାୱାର ସରପ୍ଲସ୍ ଷ୍ଟେଟ୍, ବିଜୁଳି ବଳକା ରାଜ୍ୟ ବା ଓଡ଼ିଶାରେ ଅଧିକା ବିଜୁଳି ଉତ୍ପାଦନ ହେଉଛି। ରାଜ୍ୟର ପିକ୍ ଆୱାର ବିଜୁଳି ଚାହିଦା ପ୍ରାୟ 6500 ମେଗାୱାଟ୍ ଥିବାବେଳେ ଓଡ଼ିଶାରେ ମୋଟ ଉତ୍ପାଦନ କ୍ଷମତା ପ୍ରାୟ 9000 ମେଗାୱାଟ୍, ଅର୍ଥାତ୍ ଓଡ଼ିଶା ନିଜ ଆବଶ୍ୟକତାଠାରୁ ବହୁ ଅଧିକ ବିଜୁଳି ଉତ୍ପାଦନ କରୁଛି। ବିଜେଡିର ଯୁକ୍ତି ହେଉଛି ଯେ ଯଦି ୱାନ୍ ନେସନ୍ ପାୱାର ଗ୍ରିଡ୍ ଅଧୀନରେ ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଇବା ପାଇଁ ପ୍ରକଳ୍ପ ଦରକାର, ତେବେ ଓଡ଼ିଶାବାସୀଙ୍କ ଜୀବନକୁ ବାଜି ଲଗାଇ ଏଠାରେ କାହିଁକି ପରମାଣୁ ରିଆକ୍ଟର କରାଯାଉଛି। ତେବେ ଆପଣଙ୍କ ମତ କ'ଣ? ବିଜୁଳି ବଳକା ଥିବା ଓଡ଼ିଶାରେ ଘରୋଇ ପରମାଣୁ ପ୍ରକଳ୍ପ ସ୍ଥାପନ ନିଷ୍ପତ୍ତି କେତେଦୂର ଗ୍ରହଣୀୟ? ସୁରକ୍ଷା ନା କର୍ପୋରେଟ୍ ଫାଇଦା? ସରକାର କାହାକୁ ପ୍ରାଥମିକତା ଦେବା ଉଚିତ?